ଜାତୀୟ ସ୍ତରର ଏମ୍ଆଇଏଚ୍ଏମ୍ ସଂସ୍ଥାର ଏକ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଆଣିଛନ୍ତି ସମ୍ବଲପୁର ଝିଅ ଅର୍ପିତା ପୂଜାରୀ। ଏହି ସଂସ୍ଥା ଦିଲ୍ଲୀର ହୋଇଥିବା ବେଳେ ଏଥିରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ତେବେ ସମ୍ବଲପୁର ଝିଅ ଅର୍ପିତା ପୂଜାରୀ ଏଥିରେ ଭାଗ ନେଇଥିଲେ। ସେ ଚଳିତ ବର୍ଷ ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଫର୍ମ ଆବେଦନ କରିଥିଲେ। ପରେ 48 ଜଣଙ୍କ ତାଲିକା ମଧ୍ୟରେ ଅର୍ପିତାଙ୍କ ନାଁ ରହିଥିଲା। ସଂସ୍ଥା ପକ୍ଷରୁ ତାଙ୍କୁ ସୋସାଇଟି ପାଇଁ କ'ଣ କରିପାରିବେ ବୋଲି ପ୍ରଶ୍ନ କରିଥିଲେ ଜୁରି। ତେବେ ସେ ଷ୍ଟିକ୍ ଆନିମଲ୍ ଓ ସେଫ୍ ଚାଇଲ୍ଡ ଉପରେ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ସଂସ୍ଥା ପକ୍ଷରୁ ତାଙ୍କୁ ଷ୍ଟିକ୍ ଆନିମଲ୍ ଉପରେ ଭାଗ ନେବା ପାଇଁ କୁହାଯାଇଥିଲା। ତେବେ ଅର୍ପିତା ଗୋଟିଏ ସପ୍ତାହ ଭିତରେ ସଂସ୍ଥା ପକ୍ଷରୁ ଦିଆଯାଇଥିବା ଟାସ୍କକୁ ପୂରଣ କରିଥିଲେ। ସେ ଜୁଲାଇ 4 ତାରିଖରେ ଏହା ସମ୍ପୂର୍ଣ୍ଣ କରିଥିଲେ। ପରେ 10 ଦିନରେ ତାଙ୍କ ରେଜଲ୍ଟ ଆସିଥିବା କହିଛନ୍ତି। ପ୍ରୋସେସ୍ ବହୁତ ଲମ୍ବା ଥିଲା, ଗୋଟେ ଗୋଟେ ଷ୍ଟେପ୍ କ୍ଲିୟର କରି କରି ଧୀରେ ଧୀରେ ଲାଷ୍ଟରେ ଗୋଟେ ୱିକ୍ ପରେ ରିଜଲ୍ଟ ଆନାଉନ୍ସ କଲେ, ସେଟା ବି ହ୍ୱାଟ୍ସଆପ୍ ଥ୍ରୁରୁ। ତାପରେ ଡ୍ୟୁଟି କରୋନା ଲାଗିରେ ଆମେ ଯାଇପାରିଲୁ ନାହିଁ ଦିଲ୍ଲୀକେ। ସୋ ନେକ୍ସଟ ଇୟର୍ ଯେବେ ହେବା ଆଫ୍ଟର କରୋନା, ୱାପସ୍ ସେ ଦିଲ୍ଲୀରେ ସେମାନେ ପ୍ରାଇଜ୍ ଦେବେ ଯେଉଁଟା ୱିନର୍ ଇଏ ହିସାବରେ। ବାକି ଏବେ ସୋସିଆଲ ମିଡ଼ିଆ ଲାଗିର, ବାକି ନ୍ୟୁଜ୍ ଚ୍ୟାନେଲ୍ସ ଲାଗିର ସେମାନେ କ୍ରାଉନ୍, ଶେଷ ଆଉ ସାର୍ଟିଫିକେଟ୍ ପଠେଇ ଦେଇଛନ୍ତି। ବାକି ଫିର୍ ଏସବୁ ସରିଲା ପରେ ୱାପସ୍ ସେମାନେ ନିଜେ ପର୍ସନାଲି ଇନଭାଇଟ୍ କରିକି ଯେଉଁ ପ୍ରୋସେସ୍ ମାନେ ଥିଲା ଫେସିଲିଟେଟ୍ କରିବାର ସେଟା ମାନେ ଫିର୍ସେ କରିବେ। ଅର୍ପିତା ଏଭଳି ପ୍ରୟାସ ପାଇଁ ପୂର୍ବରୁ ଇଚ୍ଛୁକ ଥିବାବେଳେ ଏବେ ଏଥିରେ ସଫଳ ହୋଇପାରିଛନ୍ତି। ଏହି ପ୍ରତିଯୋଗିତା ଦିଲ୍ଲୀରେ ହେବାକୁ ଥିବାବେଳେ କରୋନା ଯୋଗୁଁ ଏଥିରେ ସମସ୍ତ ପ୍ରତିଯୋଗୀ ଅନ୍ଲାଇନ୍ ମାଧ୍ୟମରେ ଭାଗ ନେଇଥିଲେ। ଅର୍ପିତାଙ୍କର ନିଜର ବ୍ୟବସାୟ ଥିଲେ ମଧ୍ୟ ଏହା ଭିତରେ ଏଭଳି ପ୍ରୟାସ କରିଥିବା କହିଛନ୍ତି। ଏଥିପାଇଁ ମା ସମଲେଶ୍ୱରୀ, ସ୍ୱାମୀ, ପୁଅ ଓ ନିଜ ପରିବାର ଏହାର ଶ୍ରେୟ ହେବ ବୋଲି କହିଛନ୍ତି ଅର୍ପିତା। ଏମିତିକି ବିବାହ ପରେ ବି ଏଭଳି ପ୍ରତିଯୋଗିତାରେ ଭାଗ ନେଇ କୁଇନ୍ ୟୁନିଭର୍ସ ୱିନ୍ ହେବା ସୌଭାଗ୍ୟ ବୋଲି ସେ କହିଛନ୍ତି। ତାର ଅଣ୍ଡରରେ ବହୁତ ସାରା କ୍ୟାଟେଗରିଜ୍ ବି ଥିଲା, ବହୁତ ସାରା ୱୁମେନ୍ ମାନେ ଝିଅମାନେ ସେମାନେ ବି ସବ୍ କ୍ୟାଟେଗରିଜ୍ ମିସ୍ ଲେଭେଲ୍ରେ, ମିସେସ୍ ଲେଭେଲ୍ରେ, ଅଲଗା ଲେଭେଲ୍ରେ ସେମାନେ ଜିତିଛନ୍। ବାକି ଏଇଟା ଯେଉଁ କୁଇନ୍ ୟୁନିଭର୍ସ ଟାଇଟେଲ୍ଟା ଥିଲା 2020, ତାର ୱିନର୍ଟା ମୁଁ ହେଲି। ତେବେ ଆଗକୁ ଏଭଳି ଅନେକ ପ୍ରତିଯୋଗିତାରେ ଭାଗ ନେଇ ନିଜର କାର୍ଯ୍ୟଦକ୍ଷତା ଦେଖାଇବେ ବୋଲି ପ୍ରୟାସ ଜାରି ରହିବ। ସମ୍ବଲପୁରର କ୍ୟାମେରା ପର୍ସନ୍ ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଦର୍ଗ ଷ୍ଟାର୍ଟିଂ।